ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆମ ବିଧି ପରମ୍ପରା ସଂସ୍କୃତିର ଏକ ମହାମିଳନ ବାର୍ତ୍ତା ଦେଇଥାଏ ଆମ ହିନ୍ଦୁ ଧର୍ମ। ଆଚାର ବ୍ୟବହାର ଚାଲିଚଳନ ଠାରୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେହି ମହାମନିଷୀମାନଙ୍କର ଦିବ୍ୟବାଣୀ ଆମ ପଥପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଶାସ୍ତ୍ର ଅନୁସାରେ ଗୋଟିଏ ଦିନରେ ଜଣେ ସ୍ତ୍ରୀ ଲୋକ ବାପ ଘରେ ଏବଂ ଶାଶୁ ଘରେ ଭୋଜନ କରିବା ନିଷେଧ ବୋଲି ପ୍ରମାଣ କରାଯାଇଛି। ହିନ୍ଦୁ ଶାସ୍ତ୍ର ପ୍ରମାଣ କରେ, ଭୁକ୍ତଂ ପିତୃ ଗୃହେ କନ୍ୟା ଭୁକ୍ତିଂ ସ୍ୱାମୀ ଗୃହେ ଯଦି ରୌଭାଗ୍ୟ ଜାୟତେ ତସ୍ୟା ସପନ୍ତି କୁଳ ନାୟିକା। ଅର୍ଥାତ୍ ଗୋଟିଏ ଦିନରେ ବା ଏକ ଦିବସରେ ଜଣେ ନାରୀ ତା'ର ବାପ ଘରେ ଏବଂ ସ୍ୱାମୀ ଘରେ ଖାଇଲେ ସେ ନାରୀ ଅଭାଗା ହୁଏ, ମା' ଲକ୍ଷ୍ମୀଙ୍କ କୋପଦୃଷ୍ଟିର ଶିକାର ହୋଇଥାନ୍ତି। ଏହା ଶାସ୍ତ୍ର ବିଦିତ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।